ଜୟ ଜଗନ୍ନାଥ। ନବମ ଶ୍ରେଣୀ ସାହିତ୍ୟ ଧାରା ବହିରେ ନୂତନ ଭାବେ ସ୍ଥାନ ପାଇଥିବା ବନ୍ଦେ ଉତ୍କଳ ଜନନୀ ପଦ୍ୟର ସରଳାର୍ଥ ପ୍ରଶ୍ନାବଳୀ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏଚ୍ ପ୍ରଧାନ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ନବମ ଶ୍ରେଣୀ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗର ସରଳାର୍ଥ ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବର। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀକୁଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଉତ୍ତର। ପୂତ ପୟୋଧି ଜନନୀ ଜନନୀ। ସଂଶିତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ବୈଚିତ୍ର୍ୟମୟୀ ଉତ୍କଳ ଜନନୀ ସର୍ବଦା ହାସ୍ୟମୟୀ, ଲାସ୍ୟମୟୀ। ଉତ୍କଳ ଜନନୀକୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଉଛି। ତାଳ ତମାଳ ବୃକ୍ଷରାଜି ସମୁଦ୍ରର ତଟଦେଶରେ ଦଣ୍ଡାୟମାନ ହୋଇ ସେଠାକାର ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆହୁରି ମଧ୍ୟ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହୋଇ ଉତ୍କଳର ପରିବେଶକୁ କଲ୍ଲୋଳିତ କରୁଛି। ବାସ୍ତବରେ କବିଙ୍କ ଉକ୍ତିଟି ହୃଦୟସ୍ପର୍ଶୀ ଅଟେ। 2 ନମ୍ବର। ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା ଜନନୀ ଜନନୀ ଜନନୀ। ଉତ୍ତର। ଉତ୍କଳ ସୁରବର ଜନନୀ ଜନନୀ। ସଂଶିତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଉଦ୍ଧାର କରାଯାଇଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାଟିର କୋଳମଣ୍ଡନ କରି ଉତ୍କଳ ମାତାକୁ ଗର୍ବିତ କରିଥିବା ବୀର ଯୋଦ୍ଧା ତଥା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ଗାଥାକୁ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀ ହେଉଛି ବୀର ଗର୍ଭା। କୀର୍ତ୍ତି କିରୀଟିନୀ ଉତ୍କଳ ଜନନୀ ପ୍ରସବ କରିଛି ଅନେକ ବୀରା ଓ ବୀରପୁତ୍ରମାନଙ୍କୁ, ଯେଉଁମାନେ କି ଆପଣାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଉତ୍କଳ ମାତାର ମୁଖକୁ ଉଜ୍ଜ୍ୱଳ କରିଛନ୍ତି। ପୁନଶ୍ଚ ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସେମାନଙ୍କ ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ବାସ୍ତବରେ କବିଙ୍କ ଉକ୍ତିଟି ଭାବଗର୍ଭକ ଅଟେ। 3 ନମ୍ବର। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। ଉତ୍ତର। କବିକୁଳ ମୌଳି ଜନନୀ ଜନନୀ। ସଂଶିତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଉଦ୍ଧାର କରାଯାଇଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାଟିର ଶ୍ରୀ ବୃଦ୍ଧି କରିଥିବା କବି ତଥା ବୀରପୁତ୍ରମାନଙ୍କ ଗାଥା ତଥା ଉତ୍କଳ ମାତା କିପରି ଧନ୍ୟା ହେଇଛି ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅନେକ କବି ତଥା ବୀରପୁତ୍ରମାନେ ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇ ଉତ୍କଳ ମାଟିର ଗୌରବ ଓ ଶ୍ରୀ ବୃଦ୍ଧି କରିଛନ୍ତି। ମୁନି ଋଷିମାନଙ୍କର ପବିତ୍ର ବାସସ୍ଥାନ ତଥା ତୀର୍ଥକ୍ଷେତ୍ରମାନଙ୍କର ସଙ୍ଗମ କ୍ଷେତ୍ର ଏହି ଉତ୍କଳ ମାଟି ସର୍ବଦା ଧନ୍ୟା। ସମସ୍ତଙ୍କୁ ତା କୋଳରେ ସ୍ଥାନ ଦେଇ ସେ ଶରଣଧାତ୍ରୀ ଭାବରେ ଚିର ନମସ୍ୟା। ଏହି ଉତ୍କଳ ଭୂମି ଆମର ଜନ୍ମଭୂମି, ପୁଣ୍ୟଭୂମି, ଆମ ମାତୃଭୂମି। ବାସ୍ତବରେ କବିଙ୍କର ବର୍ଣ୍ଣନା ସିଦ୍ଧହସ୍ତ ପ୍ରତିପାଦନ କରୁଛି। ସରଳାର୍ଥ ପ୍ରଶ୍ନୋତ୍ତର ଆଲୋଚନା ସମାପ୍ତ ହୋଇଛି।
ଆଗାମୀ ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।